ପୁଣି ସାମ୍ନାକୁ ଆସିଲା ସଙ୍ଗୀନ ଅଭିଯୋଗ। 5G ଯୋଜନାରେ ସରକାର ଉନ୍ନତମାନର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଯାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳ ଡାକ୍ତରଖାନା। ଡାକ୍ତରଖାନାଟି ଦୁର୍ନୀତିର ଗନ୍ତାଘର ପାଲଟିଛି। କେତେବେଳେ ଡାକ୍ତରଙ୍କ ଅବହେଳା ପାଇଁ ରୋଗୀର ମୃତ୍ୟୁ, ତ କେତେବେଳେ ଶବଗୃହରୁ ଶବର ମାଂସ ଆଖି ମଧ୍ୟ ଗାଏବ ହୋଇଛି। ପ୍ରସୂତି ବିଭାଗରେ ଲାଞ୍ଚ ନେବା ଘଟଣା ସାମ୍ନାକୁ ଆସିଛି। ଆମର ଗୋଟେ ଗାଁରେ ଅସୁବିଧା ହେଇଥିଲା, ଯାହାକି ସାନ ଭାଇ ଜଣେ ଅସୁବିଧା ହେଇକି ଡେଥ୍ କରିଯାଇଥିଲେ। ତାଙ୍କୁ ଆମେ ଆଣିକି ମେଡ଼ିକାଲରେ ରଖିଥିଲୁ, ମେଡ଼ିକାଲ ଡାକ୍ତର ବି ଡେଥ୍ କହିଲେ। ତାଙ୍କୁ ଶବଗୃହରେ ରଖିଥିଲୁ, କିନ୍ତୁ ଆମେ ଆଣିକି ରଖିଥିଲୁ ଭଲ ମଣିଷଟେ ରଖିଥିଲୁ, ଯାହାକି ତାଙ୍କ ଦେହରେ ସେମିତି କିଛି ଭଲ, ପୁରା ଆଖି ସବୁ ଭଲ ଥିଲା। କିନ୍ତୁ ଆମେ ଆଜି ସକାଳୁ ଦେଖିଲା ବେଳକୁ ତାଙ୍କ ଆଖି, ଗୋଟେ ଆଖି ବାଁକଡ଼ା ଆଖିଟା ପୁରା ଖୋଳି ତାଲା ଭଳିଆ ଜଣାପଡ଼ୁଛି। ମାନେ ଏଇଟା ପୁରା ଲାପରବାହୀ ଭଳିଆ ଜଣାହେଉଛି ମେଡ଼ିକାଲ ପ୍ରଶାସନ। ଆମେ ଦେଖିକି ଗୋଟେ ଆତଙ୍କିତ ହେଇଗଲା ଭଳିଆ ଲାଗିଲା ଆମକୁ। ମୁଖ୍ୟ ଡାକ୍ତରଖାନା ଏବେ ନିଶା କବଳରେ। ଡାକ୍ତର ହୋଇଛନ୍ତି ମାତାଲ, ମାତାଲ ହୋଇ ରୋଗୀଙ୍କୁ କରୁଛନ୍ତି ଚିକିତ୍ସା। ଏ ଚିତ୍ର କେବଳ ଆଜିର ନୁହେଁ, ଅନେକ ଦିନରୁ ଚାଲିଆସିଛି। ପୂର୍ବରୁ ମଧ୍ୟ ଅନେକବାର ନିଶାସକ୍ତ ହୋଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିବାର ଅଭିଯୋଗ ହୋଇଛି। ଏନେଇ ଅଧିକାରୀ ମଧ୍ୟ ଉକ୍ତ ଡାକ୍ତରଙ୍କ ଅଭିଯୋଗ ସତ୍ୟ ବୋଲି କହିଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ଏବଂ ବାରମ୍ବାର ଅଭିଯୋଗ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଚେଇଁ ଉଠିଛନ୍ତି ଏବଂ ଉକ୍ତ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପୂର୍ବକ ରାଇରଙ୍ଗପୁରକୁ ବଦଳି କରିଥିବାର ସୂଚନା ହସ୍ତଗତ ହୋଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଡାକ୍ତରଖାନାକୁ ପରିଦର୍ଶନରେ ଆସି ଡାକ୍ତରଖାନାର ସମସ୍ତ ପରିସ୍ଥିତିକୁ ପରଖିବା ପରେ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଖୁବ୍ ଶୀଘ୍ର ସମସ୍ତ ସମସ୍ୟା ଏବଂ ପରିସ୍ଥିତିର ସମୀକ୍ଷା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପୋଷ୍ଟ।